ଭଲସେ କ୍ଲିୟର। ଫ୍ରେଣ୍ଡସ୍, ଯଦି ଆପଣମାନେ ସିଡିଏମ୍ରେ କେମିତି ପଇସା ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପୁରା ପ୍ରୋସେସ୍ ଦେଖନ୍ତୁ। ଆସନ୍ତୁ ପାଖକୁ। ହଁ, କାର୍ଡ଼ଲେସ୍ ଡିପୋଜିଟ୍। ବର୍ତ୍ତମାନ କାର୍ଡ଼ଲେସ୍ ଡିପୋଜିଟ୍ କଲି, ତାପରେ ଇଂଲିଶ କଲି। Mobile number 7984529389। Mobile number ମୁଁ ମାରିଦେଲି। ମୋବାଇଲ୍ ନମ୍ବର ମାରି ସାରିଲା ପରେ କରେକ୍ଟ କରିଦେଲି। ମୋର ଆକାଉଣ୍ଟ ହେଉଛି ସେଭିଂ ଆକାଉଣ୍ଟ। ଏବେ ମୋର ଆସିଯିବ ଆକାଉଣ୍ଟ ନମ୍ବର ମାରିବାକୁ। 3423490439 4। ଏଇ ହେଲା ମୋ ଆକାଉଣ୍ଟ ନମ୍ବର। ବେଶ, କରେକ୍ଟ ହେଇଗଲା। ମୋ ନାଁ ବି ପଳେଇ ଆସିଲା। ଏଇଟା ଦେଖୁନ, ଜୁମ୍ କରିକି ଏଇଟା। ଏଣ୍ଟର। ସେଟା ଟୋଟାଲ୍ ପ୍ଲସ୍ ହେଇକି ଏବେ ଦେଖେଇବ? ହଁ, କେତିକି ମାନେ ବାଲାନ୍ସ ଅଛି, ଟୋଟାଲ୍ ପୁରା ଦେଖେଇବ ସେଟା। ମାନେ ଏଇ କ୍ୟାସ୍ଟା କେତେ ଗଣିକି ସେ କହିବ? ମୁଁ ଗଣିକି କହିଦେବ କେତେ ଟୋଟାଲ୍। ମୋର ସେଦିନ ଏଇଟାରେ ଫସି ଯାଇଥିଲା, ନହେଲେ ଏଇଟା ରହି ମାନେ ସହଜ ନା। କେତେ କ୍ୟାସ୍ ନେବ, କେତେ କ୍ୟାସ୍ ରିଟର୍ନ କରିବ, ଦେଖିବ ଆଉ। ରିଟର୍ନ କଲେ ଚାଲୁ ଅଛି? ହଁ, ଚାଲୁ। ବର୍ତ୍ତମାନ ଦେଖୁଥିବ ଏବେ। କାହିଁକିନା ବର୍ଷା ଦିନ ପଇସାଟା ଝାଳେଇ ରିମୁଭ୍ ଯାଉଛି। କ୍ୟାସ୍, କେତେ କ୍ୟାସ୍ ରିମୁଭ୍ କଲା, ତ ସବୁ ଲେଖା। ତ ଦେଖିବ। ପୁରୁଣା ପୁରୁଣା ବାକି। ରିମୁଭ୍ କରିଛି 19,100 ରିମୁଭ୍ କରିଛି। ଆଡ୍ ମୋର କ୍ୟାସ୍ କରିବାକୁ ପଡ଼ିବ ଏଥର। ସେ ନମ୍ବରଟା ତ ଏମିତି ହେଉଛି ଆଉ ଏଣ୍ଟର। 19,100 କେମିତି? 100 ଟଙ୍କାଟା ନଥିଲା। 100 ଟଙ୍କା ତ ନଥିଲା, 19,100 କେମିତି? ଆହୁରି ହେଇଯାଉନି। ମାନେ କେମିତି କହିଲ, ସେଇଟା 200, ଏପଟେ 500 ମିଶେଇ 700, ଯେମିତି 5 1100, 7 5 11, କୋଉଟା ଗଲା ପୁଣି ଇଏ। ସେଇଟା ରିମୁଭ୍। କ'ଣ ଆଉ ଯାଉନି? ଏତେ ଯିବନି, ଏତିକ ଲେଖା ଇଏ ହେଇଛି ଆଉ। ଏଇ 200 ଟଙ୍କାଟା ଯାଇପାରେ, ନହେଲେ ଏଗୁଡ଼ା ସବୁ ଲେଖା ହେଇଛି ନା। ଏଇଟା ଗୋଟେ ଥର କରିଦେବା, ଏଇଟା ଗୋଟେ ଥର ପକେଇଦେବା।